ଆଜି ଚନ୍ଦ୍ରଗ୍ରହଣ। ଭାରତରେ ସବୁଠି ଦୃଶ୍ୟମାନ ହେବ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟ୍ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହୋଇ 11ଟା 42ରେ ମଧ୍ୟରାତି 12ଟା 23ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ ହେବ। ରାତି 1ଟା 27 ମିନିଟ୍ରେ ଗ୍ରହଣ ସର୍ବମୁଖ୍ୟ ହେବ। ଏଣୁ ଚନ୍ଦ୍ରଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆଜି ମଧ୍ୟାହ୍ନ 12ଟା 57 ମିନିଟ୍ଠାରୁ ପାକ ତ୍ୟାଗ ସହ ଅନ୍ନ ଭୋଜନ ଓ ଦେବନୀତି ନିଷେଧ କରାଯାଇଛି। ଆଜି ଦିନ 12ଟା 57 ମିନିଟ୍ରୁ ରାତି 1ଟା 27 ମିନିଟ୍ ମଧ୍ୟରେ କୌଣସି ପ୍ରକାର ଅନ୍ନ ଭୋଜନ କରାଯିବନି ବୋଲି ପଞ୍ଜିକାର ଗଣନାକାରମାନେ ପରାମର୍ଶ ଦେଇଛନ୍ତି। କିନ୍ତୁ ବାଳକ, ବୃଦ୍ଧ, ରୋଗୀଙ୍କ ପକ୍ଷେ ଏହା ଲାଗୁ ହେବ ନାହିଁ। ବ୍ରାହ୍ମ ମୁହୂର୍ତ୍ତ ରାତି 4ଟା ପରେ ସ୍ନାନାଦି ସାରି ଦେବପୂଜା କରାଯିବ। ଚନ୍ଦ୍ରଗ୍ରହଣକୁ ମହାକାଶ ବିଜ୍ଞାନ କ୍ଷେତ୍ରରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଏହା ଭାରତରେ ସବୁଠି ଦୃଶ୍ୟମାନ ହେବ। ଚନ୍ଦ୍ରର ବର୍ଣ୍ଣ ଲାଲ ହୋଇଯିବ, ଯାହାକୁ ବ୍ଲଡ୍ ମୁନ୍ ବୋଲି କୁହାଯିବ। ଅନେକ ବର୍ଷର ବ୍ୟବଧାନରେ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ଦୀର୍ଘ 3.5 ଘଣ୍ଟା ଧରି ଛାଇ ଆଲୁଅର ଖେଳ ଚାଲିବ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ପଟ୍ଟନାୟକ, ଇଏ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। କୁହାଯାଉଛି ବ୍ଲଡ୍ ମୁନ୍ ଦେଖିବାର ସୁଯୋଗ ପାଇବେ ଆଜି ସମସ୍ତେ। ତା ଭିତରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ କଣ ଏବଂ ଏ ଯୋଉ ଛାଇ ଆଲୁଅର ଖେଳକୁ ନେଇ ଆପଣ କଣ କହିବାକୁ ଚାହିଁବେ? କେତେ ସମୟ ଧରି ଦେଖିବାକୁ ମିଳିବ? ଓଡ଼ିଶାରେ କୋଉ ସମୟରେ ଆମେ ଦେଖିପାରିବା? ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣଟି କଣ, ସେ ବିଷୟରେ ମୁଁ ଏଇଆ କହିବି ଯେ ଆମେ ବିଜ୍ଞାନରେ କୌଣସି ଗ୍ରାସ କଥା କହୁନୁ। ଆପଣ ଜାଣିଛନ୍ତି, ଗ୍ରାସ କହିଲେ ଗିଳିଦେବା, ଯୋଉଟା କି ଆମ ଶାସ୍ତ୍ରରେ ବହୁତ ପୁରୁଣା କାଳରୁ ଲେଖା ହେଇଛି ଯେ ରାହୁ ବା କେତୁ ଚନ୍ଦ୍ରକୁ ଗିଳି ଦିଅନ୍ତି ବା ଗ୍ରାସ କରିଦିଅନ୍ତି। ଯଦି ଗ୍ରାସ କରୁଥାନ୍ତେ, ତାହେଲେ ତ ସେ ଆମକୁ ବିଲକୁଲ ଦେଖାଯାଆନ୍ତାନି। ପୁଣି ବ୍ଲଡ ମୁନ୍ ରେଡ୍ କାହିଁକି ଦେଖାଯାଉଛି? ତେଣୁ ଯୋଉମାନେ ଗ୍ରାସ କଥା କହୁଛନ୍ତି, ତାଙ୍କୁ ପଚାରନ୍ତୁ କିଏ ଓ କାହିଁକି ଚନ୍ଦ୍ରକୁ ଗ୍ରାସ କରୁଛନ୍ତି। କିନ୍ତୁ ବିଜ୍ଞାନର ଯାହା ଆପଣ କହିଲେ, ବିଜ୍ଞାନ ମତ ଅନୁସାରେ, ଆଉ ଏଇଟା ପ୍ରମାଣିତ ମତ, ମତ କହିଲେ ଯେ ଖାଲି ଜଣେ କହିଲା ତା ନୁହେଁ, ଏଇଟା ପ୍ରମାଣ କରି ଦିଆଯାଇଛି ଯେ ଯେତେବେଳେ ପୃଥିବୀର ଛାଇ ଯାଇ ଚନ୍ଦ୍ର ଉପରେ ପଡୁଛି, ସେତେବେଳେ ଗ୍ରହଣ ବା ପରାଗ ହଉଛି। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର ଗୋଟେ ସରଳ ରେଖାରେ ରହିଯାଆନ୍ତି। ପୃଥିବୀଟି ମଝିରେ ଥାଏ, ଚନ୍ଦ୍ର ଆଉ ସୂର୍ଯ୍ୟ ଦୁଇ ପଟେ ଥାନ୍ତି। ତେଣୁ ସୂର୍ଯ୍ୟରୁ ଆସୁଥିବା ଆଲୋକକୁ ପୃଥିବୀ କିଛି ସମୟ ପାଇଁ ଅଟକେଇ ଦିଏ। ସେ ଯାଇକିରି ଚନ୍ଦ୍ର ଉପରେ ତା ଛାଇଟି ପଡେ। ସେଇ ଛାଇଟି ଯେତେବେଳେ ପଡେ, ଆମେ କହୁ ଗ୍ରହଣ ହବ ବା ଗ୍ରହଣ ଆରମ୍ଭ ହେଲା। ଯୋଉଟା ଆପଣ କହୁଥିଲେ, 9ଟା 57 ମିନିଟରୁ ଆରମ୍ଭ ହବ, ଯୋଉଟା କି ଆଂଶିକ ଚନ୍ଦ୍ରଗ୍ରହଣ ରହିବ। ଧୀରେ ଧୀରେ ଗୋଟେ ଛାଇଟେ ଚନ୍ଦ୍ରକୁ ଘୋଡେଇ ଦବ। 11ଟା ବେଳକୁ ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରକୁ ଛାଇଟି ଘୋଡେଇ ଦବ। 11ଟାରୁ 12ଟା 22 ମିନିଟ ପର୍ଯ୍ୟନ୍ତ ସେ ଛାଇ ଭିତରେ ରହିବ, ଗାଢ ଛାଇ ଭିତରେ ରହିବ ଚନ୍ଦ୍ର। ସେଇ ସମୟରେ ଚନ୍ଦ୍ରଟି ଲାଲ ବର୍ଣ୍ଣର ବା ରକ୍ତ ବର୍ଣ୍ଣର ଦେଖାଯିବ। ତାପରେ ପୁଣି ଧୀରେ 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 ସେଇଟା ଛାଡିଯିବ। 12ଟା 22ରୁ ଛାଡିକିରି 1ଟା 27 ବେଳକୁ ସମ୍ପୂର୍ଣ୍ଣ ରୂପେ ଛାଡିଯିବ। ତେଣୁ ଚନ୍ଦ୍ରଗ୍ରହଣ ସମୟ ଯୋଉଟା ଆମେ ଖାଲି ଆଖିରେ ଦେଖିପାରିବା, ସେଇଟା ହଉଛି 9ଟା 57 ମିନିଟରୁ 1ଟା 27 ମିନିଟ ପର୍ଯ୍ୟନ୍ତ। ବ୍ଲଡ୍ ମୁନ୍ କଥା କୁହାଯାଉଛି, ବଡ ବ୍ୟବଧାନ ପରେ ବ୍ଲଡ୍ ମୁନ୍ ଦେଖିବାର ସୁଯୋଗ ଆମେ ପାଇବା। ଦେଖନ୍ତୁ, ବ୍ୟବଧାନ ବହୁତ କମ, ବଡ ଜମା ନୁହେଁ। କାରଣ ପ୍ରତ୍ୟେକ ବର୍ଷ ବା ପ୍ରତ୍ୟେକ 2 ବର୍ଷରେ ନିଶ୍ଚିନ୍ତ ଭାବରେ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୁଏ। ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୁଏ, ଆଂଶିକ ହେଲେ ହବନି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ, ସବୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଆମର ସୂର୍ଯ୍ୟ ଚନ୍ଦ୍ର ରଙ୍ଗଟି ଲାଲ ପାଲଟିଯାଏ। ତାର ମଧ୍ୟ କାରଣ ରହିଛି, ସେଟା ମୁଁ ଦର୍ଶକ ମାନଙ୍କୁ କହିଦେବାକୁ ଚାହିଁବି। ଯେତେବେଳେ ପୃଥିବୀର ଛାଇଟି ଯାଇ ପଡେ ଚନ୍ଦ୍ର ଉପରେ, ପୃଥିବୀର ଯୋଉ ବାୟୁମଣ୍ଡଳ ରହିଛି, ତା ଭିତର ଦେଇକି କିଛି ଆଲୋକ ଯାଇ ମଧ୍ୟ ଚନ୍ଦ୍ର ଉପରେ ପଡିଥାଏ। କାରଣ ଯେତିକ ପୃଥିବୀର କଠିନ ଅଞ୍ଚଳଟି ଛାଇ ସୃଷ୍ଟି କରେ, ବାୟୁମଣ୍ଡଳ ଯୋଉ ତା ଭିତରେ ଆଲୋକ ପଳେଇଯାଏ। ତ ବାୟୁମଣ୍ଡଳ ଭିତରେ ଆଲୋକ ଯିବା ସମୟରେ ଆଲୋକର ଧର୍ମ ହେଲା ତାର ଯୋଉ ଛୋଟ ତରଙ୍ଗ ଦୈର୍ଘ୍ୟ, ଯେମିତି ତାର ରଙ୍ଗ ଗୁଡିକ, ଯେମିତି ନୀଳ, ଘନ ନୀଳ, ବାଇଗଣୀ, ସବୁଜ, ଏଗୁଡିକ ଖେଳେଇ ହୋଇଯାଏ। ଖେଳେଇ ହୋଇ ବାୟୁମଣ୍ଡଳରେ ଶୋଷିତ ହୋଇଯାଏ। ବାକି ଲାଲ ରଙ୍ଗଟି ଯାଇ ଚନ୍ଦ୍ର ଉପରେ ପଡିଥାଏ। ଯେକୌଣସି ଗୋଟେ ବସ୍ତୁ ଉପରେ ଯଦି ଆମେ ଲାଲ ଆଲୋକ ପକେଇବା, ଟର୍ଚ ରୁ ହଉ ବା ଗୋଟେ ଲାଲ ଜରି ପକେଇ, ତେଣୁ ସେଟା ଲାଲ ଦେଖାଯିବା ସ୍ୱାଭାବିକ। ସେଇଥିପାଇଁକା ଲାଲ ରଙ୍ଗର ଆଲୋକ କେବଳ ଯାଇ ସେଇ ସମୟରେ ପଡୁଥିବାରୁ ଚନ୍ଦ୍ର ଉପରେ ତାହା ଆମକୁ ଲାଲ ଦେଖାଯାଏ। ତେଣୁ ପ୍ରତ୍ୟେକ ପୂର୍ଣ୍ଣଚନ୍ଦ୍ର ଗ୍ରହଣରେ ଆମେ ଲାଲ ଚନ୍ଦ୍ର ଦେଖିଥାଉ। ଆଉ ଯୋଉ ଏଥରର ବିଶେଷତ୍ୱ ହେଲା, ଏଇଟା ଟିକେ ଲମ୍ବା ସମୟ ପାଇଁ ହଉଛି, ମାନେ ଘଣ୍ଟେ 22 ମିନିଟ ଧରି। ପୂର୍ଣ୍ଣଚନ୍ଦ୍ର ଗ୍ରହଣ 1 ମିନିଟ ପାଇଁ ହେଇପାରେ, 2 ମିନିଟ ପାଇଁ ହେଇପାରେ, 10 ମିନିଟ ହେଇପାରେ, ସର୍ବାଧିକ 1 ଘଣ୍ଟା 47 ମିନିଟ ପାଇଁକା ହେଇପାରିବ। ତେଣୁ ଏଥର ଯେହେତୁ 1 ଘଣ୍ଟା 22 ମିନିଟ ପାଇଁ ହଉଛି, ଏଇଟା ବହୁତ ଦୀର୍ଘ ସମୟ। ତେଣୁ ସେଇଟା ଆମର ଖୁବ ସୁନ୍ଦର ଦୃଶ୍ୟ, ଯୋଉଠିକି ଆମେ ସାରା ଓଡିଶା, ସାରା ଭାରତର ବାସୀ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିପାରିବା ଏଇ ଘଟଣାଟିକୁ ଖାଲି ଡକ୍ଟର ଆଖିରେ। ପଟ୍ଟନାୟକ, ଆ ଭିତରେ ଇଏ ଚନ୍ଦ୍ରଗ୍ରହଣକୁ ନେଇ ଅନେକ ବିଶ୍ୱାସ, ଅନ୍ଧବିଶ୍ୱାସ କୁହାଯାଉଛି। କେତେକ ରାଶିଙ୍କ ପାଇଁ ଶୁଭ ଯୋଉମାନେ ଦେଖିପାରିବେ, କେତେକ ରାଶିଙ୍କ ପାଇଁ ଅଶୁଭ ଯୋଉମାନେ ଦେଖିବା ଉଚିତ ନୁହେଁ। ଆପଣଙ୍କ ପରାମର୍ଶ କଣ ରହିବ? ହଁ, ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଗୋଟେ ବହୁତ ସୁନ୍ଦର ଦୃଶ୍ୟ, ଯୋଉଟା କି ସମସ୍ତେ ଦେଖିବା ଉଚିତ। ବର୍ତ୍ତମାନ ଆମେ ନିଶ୍ଚିନ୍ତ ଭାବରେ ଜାଣି ସାରିଲେଣି ଯେ ଚନ୍ଦ୍ରକୁ କୌଣସି ରାକ୍ଷସ ଗିଳୁନାହାନ୍ତି। ରାହୁ କେତୁ ଯଦି ଗିଳୁଥାନ୍ତେ, ସେମାନଙ୍କର ମୁହଁ ପାଟି ଦୁଷିଥାନ୍ତା। ସେଭଳି କିଛି ହଉଛି କି? ଏଇଟା କେବଳ ଗୋଟେ ଛାଇ ଯାଇ ପଡୁଛି। ଆଉ ଯୋଉ ରାଶି କଥା କହୁଛନ୍ତି, ରାଶି ଗୁଡିକ ମଧ୍ୟ ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ବୋଲି ମୁଁ କହିବି, ଯୋଉଟା କି ଆମର ହଜାର ହଜାର ବର୍ଷ ତଳୁ ଲୋକମାନେ ଯେତେବେଳେ ବିଜ୍ଞାନରେ ଆଗକୁ ଯାଇନଥିଲେ, ସେମାନେ ରାଶିର ଗୋଟେ କଳ୍ପନା କରିଥିଲେ ସମୟ ଜାଣିବା ପାଇଁ, ଦେଖିବା ପାଇଁ। ତାକୁ ପରବର୍ତ୍ତୀ ସମୟରେ ଆମେ ତାକୁ ଅପଭ୍ରଂଶ କରିସାରିଲେଣି, ଯାହାକୁ ନେଇ କିଛି ଲୋକ ଅନ୍ୟମାନଙ୍କୁ ଡରଉଛନ୍ତି, ଭୂତଉଛନ୍ତି। ତେଣୁ ସେଇ ଯୋଉ ରାଶି ଦେଖିପାରିବେନି, ୟାର ଖରାପ ହବ, ଭଲ ହବ, ସେଗୁଡିକର କୌଣସି ବୈଜ୍ଞାନିକ ସତ୍ୟତା ନାହିଁ। ଆପଣ ଭାବନ୍ତୁ, 6 ମାସ ତଳେ ଗୋଟେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ହେଇଥିଲା। ସେ ସମୟରେ କୁହାଯାଇଥିଲା ଯେ ଛଅଟି ରାଶିର ବହୁତ ଖରାପ ହବ। ତ ଗତ 6 ମାସ ଭିତରେ ଓଡିଶାର ଅଧା ଲୋକଙ୍କର କଣ ଖରାପ ହେଇଯାଇଛି ବା ଆଉ ଅଧା ଲୋକଙ୍କର ବହୁତ ଭଲ ହେଇଯାଇଛି? ନା, ସେଗୁଡାକ ସବୁ ଗୋଟେ ଗୋଟେ ବିଶ୍ୱାସ, ଯୋଉଟା କି ଆମ ସମାଜରେ ବହୁତ ଦିନ ଧରି ଚାଲି ଆସିଛି। ସେଗୁଡିକ ଏବେ ଧୀରେ ଧୀରେ ଦୂର ହବାକୁ ଲାଗିଲାଣି। ଆଉ ପୃଥିବୀର ଲକ୍ଷ ଲକ୍ଷ, କୋଟି କୋଟି, ମାନେ 700 କୋଟିରୁ ଅଧିକ ଲୋକ ଦେଖିବେ ସେ ଚନ୍ଦ୍ରଗ୍ରହଣଟିକୁ। ଆଉ ଆମେ ମାନେ ମଧ୍ୟ ଦେଖିବା ଉଚିତ। ସବୁ ଓଡିଶାବାସୀ, ଭାରତବାସୀ ତାକୁ ଦେଖନ୍ତୁ। ଯୋଉ ଜାଗାରେ ଆକାଶ ମେଘମୁକ୍ତ ରହୁଛି, ଆରା ବହୁତ ସରଳ ଭାବରେ ସହଜରେ ଆପଣ ମାନେ ଦେଖିପାରିବେ। ତା ଭିତରେ ପାକ ତ୍ୟାଗ, ଦେବ ନୀତି, ଏ ସବୁକୁ ନେଇକି ବି ସମୟ ଜ୍ୟୋତିର୍ବିଦ ମାନେ କହୁଛନ୍ତି ଯେ ଆପଣ କୋଉ ସମୟ ପର୍ଯ୍ୟନ୍ତ ଖାଇପାରିବେ, କୋଉ ସମୟ ପର୍ଯ୍ୟନ୍ତ ଖାଇପାରିବେ ନାହିଁ। ଏ ସବୁର କେତେ ଆକୁ ଆମେ ବିଶ୍ୱାସ କରିବା? ତାର କୌଣସି କାରଣ ନାହିଁ ଖାଇବା ସହିତ। ସେ ତ ପୁଣି କହୁଛନ୍ତି ଆପଣ ରୋଗୀ, ବାଳ, ବୃଦ୍ଧ, ବନିତା, ଏମାନେ ସବୁ ଛାଡ ସେଥିରେ। ପୃଥିବୀର ତ ସେମିତି ଦେଖିବାକୁ ଗଲେ ସମସ୍ତେ ରୋଗୀ। କାହାକୁ ଥଣ୍ଡା ହଉଛି, କାହାକୁ କାଶ ହଉଛି। ରୋଗର ପରିମାଣ ପୁଣି କେତେ? କୋଉ ରୋଗୀ ଖାଇପାରିବେ? ତେଣୁ ଏଗୁଡିକ ସବୁ ଗୋଟେ ଗୋଟେ କୌଣସି ମାନେ ଭିତ୍ତିଭୂମି ନାହିଁ। ଯୋଉ କଥାରେ ଯଦି ରୋଗୀ ଖାଇପାରିବେ, ପୃଥିବୀର ସମସ୍ତ ରୋଗୀ। ଆପଣ ମଧ୍ୟ ଗୋଟେ ରୋଗୀ, ମୁଁ ମଧ୍ୟ ଗୋଟେ ରୋଗୀ। ଆମ ଭିତରେ କିଛି ନା କିଛି ରୋଗ ରହିଛି। ତେଣୁ ଆମେ ଖାଇବା, ଅସୁବିଧା ତାହେଲେ କଣ ହେଇଗଲା? ତାପରେ ଯଦି ଯୋଉ କଥା କୁହାଯାଉଛି ଯେ ଯଦି ଭଲ ମଣିଷ ଖାଇବେ ନାହିଁ କି ରୋଗୀ ମାନେ ଖାଇବେ, ରୋଗୀ ମାନଙ୍କ ଉପରେ ତ ଖାଇଲେ ବେଶୀ ବିପଦ ହବ କଥା। ତେଣୁ ଯୋଉ ସବୁ ଲଜିକ ବା ଯୋଉ ସବୁ ଧାରଣା ଗୁଡିକ ସୃଷ୍ଟି କରୁଛନ୍ତି ଯେ ଖାସ ଜୀବାଣୁ କରି କୁହନ୍ତି ଯେ ଯୋଉ ସମୟରେ ଗ୍ରହଣ ସ୍ପର୍ଶ ହେବ, ସେହି ସମୟରେ ଆଦୌ ଖାଇବା କଥା ନୁହେଁ। ସେହି ସମୟରେ ଖାଇଲେ କିଛି ଅସୁବିଧା ହୁଏ କି? ଦେଖନ୍ତୁ, ଅସୁବିଧା ହୁଏ କି ଯୋଉ ପ୍ରଶ୍ନଟି ପଚାରିଲେ, ତାର ଗୋଟେ ସରଳ ଉତ୍ତର ରହିଛି। ଆମ ଓଡିଶାରେ ଗତ ମାନେ ଯେବେଠୁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହଉଛି ହଜାର ହଜାର ବର୍ଷ ଧରି, ଅଧାରୁ ଅଧିକ ଲୋକ, ଏବେ ଯଦି ଆମେ ଦେଖିବା ଗତ 10 ବର୍ଷ ଧରି 2 କୋଟିରୁ ଅଧିକ ଲୋକ ଖାଦ୍ୟ ଖାଇ ଆସୁଛନ୍ତି ସବୁ ଗ୍ରହଣ ପରାଗରେ। ଭାରତରେ ସେ ଷ୍ଟାଟିଷ୍ଟିକ୍ସ ହଉଛି 100 କୋଟିରୁ ଅଧିକ ଲୋକ ଏବଂ ପୃଥିବୀକୁ ଯଦି ଆମେ ଯିବା, 700 କୋଟିରୁ ଅଧିକ ଲୋକ ପ୍ରତ୍ୟେକ ଗ୍ରହଣ ଆଉ ପରାଗ ସମୟରେ ଖାଦ୍ୟ ଖାଇ ଆସିଛନ୍ତି। କାହିଁ କାହାର ତ କିଛି ଏପର୍ଯ୍ୟନ୍ତ ଅସୁବିଧା ହଉନି। ଆମେ ମାନେ ମଧ୍ୟ 30 ବର୍ଷ, 40 ବର୍ଷ ଧରି ସବୁ ପରାଗ ଗ୍ରହଣରେ ଖାଦ୍ୟ ଖାଇଛୁ, ପରାଗ ସମୟରେ ମଧ୍ୟ ଖାଦ୍ୟ ଖାଇଛୁ। ତେଣୁ କାହାର ତ କିଛି ସେମିତି ଅସୁବିଧା ହେଇନି। ଗତ ଥର ବହୁତ ତୁମ୍ବି ତୋଫାନ ହେଲା, ଏମାନେ ଚିକେନ ବିରିୟାନୀ ଖାଇଛନ୍ତି କିଛି ଲୋକ, ସେମାନେ ମୃତ୍ୟୁ ଘଟିବ, ବିଭିନ୍ନ କଥା ଆସିଲା। କାହିଁ ସମସ୍ତେ ଏବେ ତ ସୁସ୍ଥ ସବଳ ଅଛନ୍ତି, କାହାର କିଛି ଦେହ ଖରାପ ହେଇନି। ପୁଣି ଆଗାମୀ 6 ମାସ ପରେ ପୁଣି ଆଉ ଗୋଟେ ଗ୍ରହଣ ପରାଗ ଆସିବ, ସେଇଭଳିଆ ଗୋଟେ ଆଲୋଚନା ହବ। ତେଣୁ ଏଗୁଡିକର କିଛି ପ୍ରମାଣ ନାହିଁ ବା ବୈଜ୍ଞାନିକ କିନ୍ତୁ ତଥ୍ୟ ଡକ୍ଟର ମଧ୍ୟ ନାହିଁ। ପଟ୍ଟନାୟକ, ଯଦି ଏସବୁ ଅନ୍ଧବିଶ୍ୱାସ, ଏହାର କିଛି ମାନେ ନାହିଁ, ବର୍ଷ ବର୍ଷ ଧରି ବିଜ୍ଞାନ ଏତେ ଆଗକୁ ଯିବା ସତ୍ତ୍ୱେ, ଏତେ ଶିକ୍ଷିତ ମଣିଷ ଥିବା ସତ୍ତ୍ୱେ କାହିଁକି ଏ ଧାରଣା ଦୂର ହଉନି? ସେଇଟା ହଉଛି କିଛି ଶିକ୍ଷିତ ଲୋକ, ଆପଣ ଯୋଉ କହିଲେ, ସେମାନେ ପାଠ ପଢି ଥାଇ ପାରନ୍ତି, କିନ୍ତୁ ସେମାନେ ପ୍ରକୃତରେ ଶିକ୍ଷିତ ନୁହନ୍ତି। ବହୁତ ଲୋକ ପାଠ ପଢି ବିଜ୍ଞାନରେ ସ୍ନାତକ ଡିଗ୍ରୀ ପାଇ ମଧ୍ୟ ରାଶି, ନକ୍ଷତ୍ର ଏସବୁରେ ବିଶ୍ୱାସ କରୁଛନ୍ତି, ଯୋଉଗୁଡାକ ସମ୍ପୂର୍ଣ୍ଣ ରୂପେ କାଳ୍ପନିକ। ଆମେ ଚନ୍ଦ୍ରରେ ଯାଇକି ବର୍ତ୍ତମାନ ପାଦ ଦେଇ ସାରିଲେଣି। ଯୋଉ ଚନ୍ଦ୍ରକୁ ଆମେ କହୁଥିଲେ ଗୋଟେ ଗ୍ରହ, ସେ ଗୋଟେ ଦେବତା ଆଉ ସିଏ ଆମ ଉପରେ ପ୍ରଭାବ ପକଉଛି। ଯଦି ଚନ୍ଦ୍ର ଆମ ଉପରେ 4 ଲକ୍ଷ କିଲୋମିଟର ଦୂରରୁ ପ୍ରଭାବ ପକଉଛି, ତାହେଲେ ସେଠି ଯୋଉ ଲୋକ ଯାଇ 12 ଜଣ, 15 ଜଣ ପହଞ୍ଚିଛନ୍ତି, ସେମାନଙ୍କ ଉପରେ ତ ବହୁତ ପ୍ରଭାବ ପକେଇଥାନ୍ତା। କାହିଁ ତାଙ୍କର ତ କିଛି କ୍ଷତି ହେଇଯାଇନି? ଆମେ ବର୍ତ୍ତମାନ ସ୍ପଷ୍ଟ ଭାବରେ ଜାଣି ସାରିଲେଣି, ଯୋଉଗୁଡିକ ଗ୍ରହ କୁହାଯାଉଛି, ସେଗୁଡିକ ଗୋଟେ ଗୋଟେ ନିର୍ଜୀବ ପିଣ୍ଡ। ଆଗରୁ ଆମର ନଅଟି ଗ୍ରହ କଥା କୁହାଯାଉଥିଲା, ଯୋଉଥିରେ କି ସୂର୍ଯ୍ୟ, ଚନ୍ଦ୍ର, ରାହୁ, କେତୁ ଗୁଡିକ ଗ୍ରହ ଥିଲେ। କିନ୍ତୁ ଏଗୁଡିକ ଗ୍ରହ ନୁହନ୍ତି। ବର୍ତ୍ତମାନ ଆମେ ସେ କଥା ସ୍ପଷ୍ଟ ଜାଣି ସାରିଲେଣି। ସୂର୍ଯ୍ୟ ଗୋଟିଏ ଗ୍ରହ ନୁହେଁ କି ଚନ୍ଦ୍ର ଗୋଟିଏ ଗ୍ରହ ନୁହେଁ। ଆଉ ସେମାନେ ଯୋଉ ପ୍ରଭାବ ଆମ ଉପରେ ପକଉଛନ୍ତି, ତାର ସଠିକ ଆକଳନ, ତାର ଗଣନା ପଦ୍ଧତି ମଧ୍ୟ ଆମେ ବିଜ୍ଞାନରେ ଜାଣି ସାରିଲେଣି। ଚନ୍ଦ୍ରର କେବଳ ଗୋଟିଏ ପ୍ରଭାବ ଆମ ଉପରେ ଅଛି, ଆକର୍ଷଣ ପ୍ରଭାବ, ଆଉ ଯୋଉଟା କି ଏତେ କମ ଆପଣ ସେଟା ବିଶ୍ୱାସ କରିପାରିବେ ନାହିଁ। ମାନେ ଗୋଟେ କାଗଜକୁ ନେଇ ଆମେ 10,000 ଭାଗ ଚିରିଦବା, ହାତରେ ରଖିବା, ସିଏ ଯେତିକି ଓଜନ ଆମ ହାତ ଉପରେ ପକଉଛି, ଚନ୍ଦ୍ର ସେଇଠୁ ରହିକି ଆମ ଉପରେ ସେତିକି ଓଜନର ଗୋଟେ ପ୍ରଭାବ ପକଉଛି, ଯୋଉଟା କି ଶୂନ ସାଙ୍ଗେ ସମାନ। ତେଣୁ ଆଉ ଇଏ ସେଇଟା ହେଉଛି ବିଜ୍ଞାନର ମତ, ଇଏ ହେଉଛି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କର ମତ ଯେ ଏଭଳି ଯୋଉ ଗୋଟେ ପ୍ରକାର କୁହାଯାଉଛି ଯେ ଆପଣ କଣ ଖାଇବେ, କୋଉ ସମୟରେ ଖାଇବେ ନାହିଁ, ଶୁଭ ଅଶୁଭ ଆର କିଛି ମାନେ ନାହିଁ, ଏ ସବୁ ଅନ୍ଧବିଶ୍ୱାସ, ଇଏ କେବଳ ଏକ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ।